ଆସନ୍ତୁ, ଆମେ ଏବେ ଆଳୁ ପୋଟଳର ଏକ ଭଜା ପ୍ରସ୍ତୁତ କରିବା। ପ୍ରଥମେ ଆଳୁଟିକୁ ଭଲ ଭାବରେ ପତଳା ପତଳା କରି କାଟି ନେବା। ପୋଟଳ ମଧ୍ୟ ପତଳା ପତଳା କରି କାଟି ନେବା। ତାକୁ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ହେଲା ପରେ କଡ଼େଇ ବସେଇବା। କଡ଼େଇରେ ଫୁଟଣ ପକାଇବା। ଭଲ ଭାବରେ ଫୁଟଣ ଫୁଟିଗଲା ପରେ ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ତାକୁ ଭାଜି ନେବା। ଭାଜି ହେଲା ପରେ କାଟିଥିବା ପୋଟଳ, ଆଳୁ ତାକୁ ପକାଇବା। ତାକୁ ଭଲ ଭାବରେ ପୁଣି ଭାଜି ନେବା। ଭାଜି ହେଲା ପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ପୁଣି ଆଉ ଥରେ ଭାଜି ନେବା। ଭାଜି ହେଲା ପରେ ତାକୁ ଢାଙ୍କୁଣୀଟେ ଘୋଡ଼େଇ ଦେବା। 1-2 ମିନିଟ୍ ପରେ ହେଇ ସିଝିଗଲା ପରେ ପୁଣି ଆଉ ଥରେ ତାକୁ ଭଲ ଭାବରେ ଭାଜି ନେବା। ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ଭଜା।